ଟଙ୍କା ନିଅ, ବିଜେଡ଼ିକୁ ଭୋଟ ଦିଅ, ନଚେତ ଚପଲରେ ମାଡ଼ ଖାଇବ। ଏକଥା ଆମେ କହୁନୁ, ଏକଥା କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଗୋଟିଏ ଗାଁର ମହିଳାମାନେ କହୁଛନ୍ତୁ। ଆମେ ଖଡ଼ିଆପଲ୍ଲୀ ଗାଁରେ ଅଛୁ। ଏଠି ଅଭିଯୋଗ ଆସିଲା, ଚାପା ଉତ୍ତେଜନା ମଧ୍ୟ ଦେଖାଦେଲା ଯେ ଏଠି ବିଜେଡ଼ି ଟଙ୍କା ବାଣ୍ଟୁଛି ହାରିବା ଫଳରେ, ଆଉ ଏସ୍ଏଚ୍ଜି ମହିଳାମାନଙ୍କୁ ମୋହରା ବନେଇ 5,000 ଟଙ୍କା ଲେଖେ ଦେଉଛି, ଆଉ ଅଭିଯୋଗ କରୁଛି, ଧମକ ଦେଉଛି ଯେ ଟଙ୍କା ନିଅ, ଭୋଟ ଦିଅ ଶଙ୍ଖ ଚିହ୍ନରେ, ନଚେତ ମାଡ଼ ଖାଇବ। ଇଏ ଦେଖନ୍ତୁ ମହିଳାମାନେ ଠିଆ ହେଇଛି। ଏକଥା ଆମେ କହୁନୁ, ଏ ମହିଳାମାନେ ଅଭିଯୋଗ କରୁଛନ୍ତି ଯେ ଏଠି ହାରିବା ଭୟରେ ବିଜେଡ଼ି ଟଙ୍କା ବାଣ୍ଟୁଛି। କାହିଁକି ବାଣ୍ଟୁଛି ନା, ଏଠି ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ହେଭିୱେଟ୍ ନେତାମାନଙ୍କର ଲଢ଼େଇ ଅଛି, ବିଜେଡ଼ି ଯେହେତୁ ଅସ୍ତିତ୍ୱ ହରାଇବାକୁ ଯାଉଛି, ତେଣୁ ଏଠି ନିର୍ବାଚନ ହାରିବା ଭୟରେ ଟଙ୍କା ବାଣ୍ଟୁଛି। ମହିଳାମାନଙ୍କ ସିଧାସଳଖ ଭାବେ ପ୍ରତିଜ୍ଞା ନେବା ଯେ ଇଏ ସବୁ ହେଉଛନ୍ତି ଏସ୍ଏଚ୍ଜି ମହିଳାମାନେ। ଅଭିଯୋଗ ହେଲା, ଏସ୍ଏଚ୍ଜି ମାନଙ୍କର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ଅର୍ଥାତ୍ ଏ ଗାଁର ଯିଏ ୱାର୍ଡ଼ ସଭ୍ୟା ଅଛନ୍ତି, ସେ ଏମାନଙ୍କୁ ଧମକ ଦେଉଛନ୍ତି ଯେ 5,000 ଟଙ୍କା ନାକି ଗୋଟେ ଗ୍ରୁପ୍କୁ ଦେଉଛନ୍ତି, ଆଉ ସେମାନଙ୍କୁ କହୁଛନ୍ତି ଆପଣ ଶଙ୍ଖ ଚିହ୍ନରେ ଭୋଟ ଦିଅ, ନଚେତ ଚପଲରେ ମାଡ଼ ମାରିବୁ। ଏ କଥା ମହିଳାମାନେ କହୁଛନ୍ତି। ମହିଳାମାନେ ଅଛନ୍ତି ଆମ ସହିତ ଆଲୋଚନା କରିବେ। ମାଇଶ୍ରୀ କ'ଣ ହେଲା, ଅଭିଯୋଗ କରୁଛନ୍ତି ଆପଣ, କିଏ ଟଙ୍କା ବାଣ୍ଟିଲା, କ'ଣ କହିଲେ, କେଉଁ ଦଳକୁ ଭୋଟ ଦେବାକୁ କହିଲେ, କ'ଣ କହିଲେ? ଆମ ଏସ୍ଏଚ୍ଜି ମାଆମାନଙ୍କୁ ସମସ୍ତ 8ଟା ଗ୍ରୁପ୍ ଅଛନ୍ତି, 5,000 ଲେଖାଏଁ ଟଙ୍କା ଦିଆହେଇଛି। ତାପରେ ଆମ ଗୁରୁ ଆମେ ଜମିଥିଲା ବେଳେ ପଇସା ଦେଇଛେ, ମୁଁ 5,000 ଟଙ୍କା, ଆଉ ଶଙ୍ଖ ଚିହ୍ନରେ ତୁମେ ଭୋଟ ଦେବ, ନଚେତ ଭୋଟ ନେଇ ଦେବ ହେଲେ ଚପଲରେ ମାଡ଼ ଦେବି ବୋଲି କହିଲେ। କିଏ କହିଲା, କିଏ କହିଲା? ଆମର ଆମର ମେମ୍ବର ଅଛି, ଆମର ସାରଳା ଗ୍ରୁପ୍ରେ ସିଏ, ଆଉ ସେ ୱାର୍ଡ଼ ମେମ୍ବର ବି ଆମ ସେ କହିଲେ। ଆପଣଙ୍କୁ ମିଟିଂ ଡାକିଥିଲେ? ହଁ, ମିଟିଂ ଡାକିଥିଲେ। ମିଟିଂ ଡାକି କ'ଣ କହିଲେ? ହେଇଟା କହିଲେ, ମାଡ଼ ଦେବି ବୋଲିକି କହିଲେ। ଗ୍ରୁପକୁ 5,000 ଦେଇଛନ୍, ଆମର ଗାଁର ୱାର୍ଡ଼ ମେମ୍ବର ଆନ୍ ଗ୍ରୁପ ମାନକେ 5,000 ଦେଇଛନ୍, ଶଙ୍ଖ ଚିହ୍ନରେ ଭୋଟ ଦେବ ନହେଲେ ଚପଲରେ ମାଡ଼ ଦେବି ବୋଲି କହିଛନ୍। ଏ କଥା ସେଇ କହିଲେ ମହିଳା ଜଣକ କହିଲେ, ଆପଣଙ୍କ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ଝିଅ ଆନ୍ତ ୱାର୍ଡ଼ ମେମ୍ବର ହେଇଛନ୍, ଝିଅ ଆନ୍ତ। କେତେ ଏସ୍ଏଚ୍ଜି ପାଖାପାଖି ଗାଁରେ ଅଛନ୍ତି? ଆମର ଗାଁରେ 8ଟା। 8ଟା ଏସ୍ଏଚ୍ଜି, ଗୋଟେ ଗୋଟେ ଏସ୍ଏଚ୍ଜି କି 5,000 ଲେଖେ, ମାନେ 40,000। ହଁ, ଇଏ କିଏ କହିଲା ଆପଣଙ୍କୁ? ସେ ବିଜେଡ଼ିର, ସିଏ ବିଜେଡ଼ିର ୱାର୍ଡ଼ ମେମ୍ବର, ଆମର ଗାଁର ୱାର୍ଡ଼ ମେମ୍ବର ଆନ୍ ସେ ପଇସା ବାଣ୍ଟିଛନ୍। ଆପଣମାନେ ସେତେବେଳେ କ'ଣ କହିଲେ ଆପଣ ଯେତେବେଳେ ଚପଲରେ ମାରିବେ ବୋଲି କହିଲେ? ଆମେ କିଛି ନି କହି ଆମେ କହିଲୁ ଏଇଟା ତୁମର ଭୁଲ ହେ, ତୁମେ ଏଇ କଥା ଆମକେ କହନି, ଚପଲ ମାଡ଼ ଦେବାର କଥାଟା ଏଇଟା ଭୁଲ ହେ, ତୁମେ କହନି ବୋଇଲୁ, ସେ ନି ମାନିଛନ୍, ନି ମାନିକିରି ସେ କହିଛନ୍ କଥା। ଆପଣମାନଙ୍କୁ ଯେତେବେଳେ ମିଟିଂ ଡାକିଲେ କ'ଣ କହି ଡାକିଲେ? ପ୍ରଥମେ ଆପଣ କ'ଣ ମିଟିଂ ହେଉଛି ନା କ'ଣ କହିଲେ, କାହାର ମିଟିଂ ହେଉଛି କହିଲେ? କ'ଣ ସେମାନେ କିଛି ଏଥିରେ ମିଟିଂ ନାହିଁ, ଆମର ଗ୍ରୁପ ମାନକେ ମୁଇଁ ଯେନ୍ ପଇସା ଦେଇଛେ, ଏଖେନ୍ ମୁଇଁ ସବୁ ଗ୍ରୁପ୍କେ ମିଟିଂ କରୁଛେ, ଏଇଟା ମୁଇଁ ମିଟିଂ କରିକିରି ତମକେ ଇଏ କରିବି, 2-2 ମିନିଟ୍ ସମୟ ଦିଅ, ଆଉ ସଭିଏ ମିଟିଂ ଆସ ବୋଇଲେ ବୋଲେ ଆମେ ମିଟିଂ ଆସିଥିଲୁ। ପଇସା ପଇସା 5,000 ଟଙ୍କା ଲେଖେ, କେତେ ଟଙ୍କା ଲେଖେ ଦେଇଥିଲେ? 5,000 ଶକ୍ତି ମିଶନ ଆମର ଗ୍ରୁପ ଥ୍ରୁରୁ ସେଟା ମିଳିଛି ବୋଲି ସେମାନେ କହିଥିଲେ। ମିଶନ ଶକ୍ତିରୁ ଟଙ୍କା ମିଳୁଛି ବୋଲି କହିଲେ? ଏଟା ଗ୍ରୁପ ମାନକେ ଦଉଛୁ 5,000 ଟଙ୍କା ବୋଲି କହିଥିଲେ। କାହା ଟଙ୍କା କହିଲେ ନା ଆପଣଙ୍କୁ? ମିଶନ ଶକ୍ତି ବିଜେଡି ଟଙ୍କା, ଆପଣ ବିଜେଡିକୁ ଭୋଟ ଦିଅନ୍ତୁ, ଟଙ୍କା ଦିଅନ୍ତୁ, ଟଙ୍କା ନିଅନ୍ତୁ ବୋଲି କହିଥିଲେ। ଯେତେବେଳେ ମହିଳାମାନଙ୍କର ପ୍ରତିକ୍ରିୟା ଆପଣ ଶୁଣିପାରୁଥିବେ ଯେ ମହିଳାମାନେ ଅଭିଯୋଗ କରୁଛନ୍ତି ଯେ 5,000 ଟଙ୍କା ନିଅ, ବିଜେଡ଼ିକି ଭୋଟ ଦିଅ, ନଚେତ ଚପଲରେ ମାଡ଼ ଖାଇବ। ଏ କଥା ଏଠିକାର ବିଜେଡ଼ି ନେତାମାନେ ଯେଉଁ ମହିଳାମାନଙ୍କୁ ମହରା ବନେଇ ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି, ସେହି ମହିଳାମାନେ ଆଜି ଅଭିଯୋଗ କରୁଛନ୍ତି ଯେ ଏତେ ବଡ଼ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ କାହିଁକି ଏ ଟଙ୍କା ବାଣ୍ଟା ହେଉଛି। ଆପଣଙ୍କୁ ବି ଡାକିଥିଲେ? ହଁ, ଡାକିଲେ, କ'ଣ କହିଲେ? ଭୋଟ ଦିଅ ବିଜେଡ଼ିକୁ, ଆଉ ଯଦି ଭୋଟ ନେଇ ଦେଲେ ଚପଲ ବାଟି ମାଡ଼ ଦେବି କହିଲେ। ଚପଲରେ ମାଡ଼ ଦେବେ, ମାଡ଼ ଦେବେ? ହଁ। ଆଉ କେତେ ଟଙ୍କା ଆପଣଙ୍କୁ ଦେଲେ ନା କିଛି ଦେଇନାହାନ୍ତି ଆପଣ ଗ୍ରୁପକୁ? ଆଉ କିଛି ଦେଇନି, ଆଉ ଆଉ 3,000 ଦେଇଥିଲେ, 5,000 ଆଉ 1,500 ଦେଇଥିଲେ, ଜଣକା 500 ହିସାବରେ ସେମାନେ ଦେଇଥିଲେ। 13 ଜଣ 500 ଟଙ୍କା। ଇଏ ହେଉଛି କ'ଣ ବିଜେଡ଼ିର ମାଆକୁ ସମ୍ମାନର କଥା? ଆପଣମାନେ ଶୁଣୁଥିଲେ, ଯେଉଁ ବିଜେଡ଼ି କହୁଛି କି ମହିଳାଙ୍କୁ ସମ୍ମାନର କଥା କହୁଛି, ମାଆଙ୍କୁ ସମ୍ମାନର କଥା କହୁଛି, ପ୍ରକୃତରେ ଚପଲରେ ମାଡ଼ ମାରିବା କଥା। ଇଏ ଗୋଟେ ସାଂଘାତିକ କଥା ଆଜ୍ଞା, ଇଏ ଚପଲରେ ମାଡ଼ ମାରିବା କଥା ଯେତେବେଳେ କହୁଛି ବିଜେଡ଼ି, ଇଏ ଭୋଟ ଭୟରେ, ହାରିବା ଭୟରେ ଏତେ ତଳକୁ ଖସିଯାଇ ନିଚ କାମ କରୁଛନ୍ତି, ହୁଏତ ଅନ୍ତତଃ ପକ୍ଷେ ଲାଜ ଲାଗିବା କଥା ଯେ ମହିଳାମାନଙ୍କୁ ଏଭଳି କଥା କହି ଆପଣ ଭୋଟ ମାଗୁଛନ୍ତି। ହୁଏତ ଏ ମହିଳାମାନେ ଯାହା ଅଭିଯୋଗ କରିଥିଲେ, ମାଆ ଇଏ ଏଥର ପରିବର୍ତ୍ତନ ହେବ ନା ଆପଣ ବିଜେଡ଼ିକୁ ଭୋଟ ଦେବେ ନା କ'ଣ ହେଇଛି? ଆମେ ସେଟା କହିପାରୁ କ'ଣ କହୁଛନ୍ତି, ପରିବର୍ତ୍ତନ କରିବେ? ଆଉ ଜଣେ ମଉସା ଅଛନ୍ତି, କହିବେ ମଧ୍ୟ, କ'ଣ କହିବେ? ଆମେ ବିଜେପି କେ ଭୋଟ ଦେମୁ, ଆଉ ଚପଲ ଥି ମାଡ଼ ଖାଇମୁ, କୁଦେଇ କୁଦେଇ ସେ ଚପଲ ଥି ପିଟବା ପରେ ଆମକେ ବିଜେଡ଼ି ହେଲେ ଆମେ ତାକେ ଭୋଟ ଦେମୁ କେଁ? ନେଇ ଦେମୁ ଆମେ ଭୋଟ ତାକେ। ଏ ମହିଳାମାନଙ୍କର ସମସ୍ତଙ୍କର ପ୍ରତିଜ୍ଞା ଶୁଣିଥିଲେ, ଏ ଗାଁରେ ଆଜି ଥିଲୁ, ଏ ଗାଁର ଲୋକେ ଆଜି ଅଭିଯୋଗ କରୁଛନ୍ତି, ମହିଳା ଏସ୍ଏଚ୍ଜି ମହିଳାମାନେ ଆଜି ଅଭିଯୋଗ କରୁଛନ୍ତି ଯେ ବିଜେଡ଼ିକୁ କାହିଁକି ଭୋଟ ଦେବୁ, ଏ ଚପଲ ମାଡ଼ ଖାଇବା ପାଇଁ, ଅଚେତ ଟଙ୍କା ବାଣ୍ଟୁଛନ୍ତି ଗୋଟେ ପରବର୍ତ୍ତୀ କଥା, କିନ୍ତୁ ଏ ଯେଉଁ ଗୋଟେ ଅଭିଯୋଗ ଆସିଲା ଯେ ଟଙ୍କା ନେଇ
ଭୋଟ ଦିଅ ନଚେତ ଚପଲରେ ମାଡ଼ ଖାଇବ। ହୁଏତ ଅନ୍ତତଃ ପକ୍ଷେ ଏତିକି ସକ୍ରିୟ ସୁଧୁରି ଯାଆନ୍ତୁ ବିଜେଡ଼ି କର୍ମୀମାନେ ଯେଉଁ ଏଇଭଳି ଭାବେ କାଣ୍ଡ କରୁଛନ୍ତି, ହୁଏତ ଅନ୍ତତଃ ପକ୍ଷେ ଲାଜ ଲାଗିବା କଥା। କେନ୍ଦ୍ର ପ୍ରଶାସନ ସତ୍ୟଙ୍କ ସହିତ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।